ହାଏ ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣ ଯେମିତି ଜାଣିଥିବେ ଆଜି ହେଉଛି ମହାଶିବରାତ୍ରି ମାନେ ଜାଗର। ସେଥିପାଇଁ ଆମେ ଚାଲୁ ଆଜି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଥିବା ମାଣତିରିରେ ବାବା କଖୁରେଶ୍ୱରଙ୍କ ପାଖକୁ, ଯାହାକି ମାଣତିରି ମନ୍ଦିର ନାଁରେ ପ୍ରସିଦ୍ଧ। ରାସ୍ତାରେ ଗଲା ଟାଇମ୍ରେ ଏମିତି ବହୁତ ସାରା ଶିବଙ୍କ ମନ୍ଦିର ବି ଦେଖିବା ପାଇଁ ପାଇଥିଲୁ, ଯାହାକି ବହୁତ ଭିଡ଼ ବି ଥିଲା। ଏବେ ଆସିକି ଆମେ ପହଞ୍ଚିଗଲୁ ମାଣତିରି ଛକରେ। ମାଣତିରି ଛକରୁ ମାଣତିରି ମନ୍ଦିରକୁ ପ୍ରାୟ 1 କିଲୋମିଟର ଆପଣଙ୍କୁ ଚାଲିବା ପାଇଁ ପଡ଼ିବ। ତା ଭିତରେ ଏଇ ଯେଉଁ ଭିଡ଼ ଭିତରେ ଏଇ ଯେଉଁ ଛୁଆର ଟ୍ୟାଲେଣ୍ଟ ପୁରା ନେକ୍ସଟ ଲେବୁଲର ଥିଲା। ଆଉ ଆପଣ ଏଠିକି ଆସିଲା ମାତ୍ରେ ହିଁ ଖେଳନା ଦୋକାନ ପାଖରୁ ଆରମ୍ଭ କରିକି ବହୁତ ଦୋକାନ ବି ଥିଲା। ତା ସହିତ ଚପଲ ଦୋକାନ ବି ଏଠି ଆପଣ ଦେଖିବା ପାଇଁ ପାଇଯିବେ। ଖାଇବା ଦୋକାନ ଯେମିତି ଦେଖିବା ପାଇଁ ପାଇବେ, ସେମିତି ଏଠି ଲେଡ଼ିସ୍ ମାନଙ୍କର ଭେଣ୍ଟି ବ୍ୟାଗ୍ ବି ପ୍ରଚୁର ପରିମାଣରେ ଦୋକାନ ଦେଖିବା ପାଇଁ ପାଇବେ। ତା ସହିତ ଛୁଆମାନଙ୍କର ଖେଳନା ଗାଡ଼ି ସହିତ ବଡ଼ ଡିସ୍କୋ ଡ୍ୟାନ୍ସ ବି ଆପଣ ଏଠି ମଜା ନେଇପାରିବେ। ତା ସହିତ ଯାତ୍ରାର ମଜା ସହିତ ସେଲ୍ଫି ପଏଣ୍ଟରେ ବି ଆପଣ ଫଟୋ ଉଠାଇ ପାରିବେ। ଆଉ ଏଠି ଏତେ ପରିମାଣର ଭିଡ଼ ଯେ, ଯେହେତୁ ଫାଷ୍ଟ ଟାଇମ୍, ସେଥିପାଇଁ ପ୍ରଚୁର ମାତ୍ରାରେ ଭିଡ଼। ଏଠିକି ଆସିଲା ମାତ୍ରେ ହିଁ ଆପଣ ଏମିତି ମାଟିରେ ବହୁତ ଦୋକାନ ଦେଖିବା ପାଇଁ ପାଇଯିବେ। ତା ସହିତ ମନ୍ଦିର ପାଖରେ ଭୋଗ ଦୋକାନ ବି ବହୁତ ଥିଲା। ଏବେ ଆମେ ଚାଲୁ ମନ୍ଦିରକୁ ବୁଲାବୁଲି କରିବା ପାଇଁ।